ଶୁଣନ୍ତୁ, ସରକାର ଯେଉଁଟା କ୍ୟାବିନେଟ୍ରେ ପାସ୍ କଲେ, କିଛି ଅଂଶ ଯେଉଁଟାକି ଆଦିବାସୀ ଜମି ବ୍ୟାଙ୍କରେ ବନ୍ଧକ ରହିପାରୁନାହିଁ, ଆଦିବାସୀ ଲୋକ ଇଣ୍ଡଷ୍ଟ୍ରି କରିପାରିବେ ନାହିଁ, ଆଦିବାସୀ ଲୋକ ପାଠ ପଢ଼ିବା ପାଇଁ ଲୋନ୍ ମିଳୁନାହିଁ, ଏବଂ ଏ ପରିପ୍ରେକ୍ଷୀରେ ମୁଁ ଖୋଲାଖୋଲି କହିବାକୁ ଚାହେଁ, ବିଜୁ ଜନତା ଦଳ ବିଜେପି ଦଳ ଯେତେବେଳେ ସରକାରରେ ଥିଲେ ସେତେବେଳେ ଆଦିବାସୀ ମାରଣ ନୀତି ଆଣିଥିଲେ। ଓଡ଼ିଶାରେ କୌଣସି ଆଦିବାସୀ ପୁଅକୁ କିମ୍ବା ଝିଅକୁ ବ୍ୟାଙ୍କ ଋଣ ଦେଉନାହିଁ, ଏବଂ ଯେଉଁ କଥା ବର୍ତ୍ତମାନ କ୍ୟାବିନେଟ୍ରେ ଆଣିଛନ୍ତି, ଆଦିବାସୀ ଜମିକୁ ଖୋଲାଖୋଲି ଜେନେରାଲ ଲୋକ କିଣିବେ, କିଣିବାର ଯେଉଁ ବ୍ୟବସ୍ଥା ରହିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ମାରଣ ନୀତି। ଏବଂ ଯଦି ଋଣ ତାଙ୍କୁ ଦିଆଯିବ, ବ୍ୟାଙ୍କ ତାଙ୍କର ଜମି ବନ୍ଧା ରଖିକରି ଋଣ ଦେବ, ପିଲା ପାଠ ପଢ଼ିବା ପାଇଁ, ବ୍ୟବସାୟ କରିବା ପାଇଁ, ଇଣ୍ଡଷ୍ଟ୍ରି କରିବା ପାଇଁ, ଏ ପଏଣ୍ଟକୁ ମୁଁ ସ୍ୱାଗତ କରୁଛି ଏବଂ ମୋ ଦଳ ବି ସ୍ୱାଗତ କରୁଛି। କିନ୍ତୁ ବିକ୍ରି କରିକିରି ୟେସ୍ କରିବା ପାଇଁ ଯେଉଁ ଆନ୍ଧ୍ରାରୁ ଆସୁଛନ୍ତି ଦଲାଲ ମାନେ ଆସୁଛନ୍ତି, ଯେଉଁ ଶହ ଶହ ଏକର ଅବିଭକ୍ତ କୋରାପୁଟ ଜିଲ୍ଲାରୁ ମାଡ଼ି ବସିଛନ୍ତି, ଇଣ୍ଡଷ୍ଟ୍ରି ବାଲା ଯେଉଁ ଜବରଦସ୍ତ ମାଡ଼ି ବସୁଛି, ତାକୁ ଆମେ ବିରୋଧ କରୁଛୁ। ଏବଂ ରାଜ୍ୟ ସରକାର ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ପେଶା ଆଇନ ଗୃହୀତ କରିଥିଲା ପାର୍ଲାମେଣ୍ଟରେ ଏବଂ ରାଜ୍ୟସଭାରେ। ଆଜି ଦୀର୍ଘ 25 ବର୍ଷ ହେଲା ବିଜୁ ଜନତା ଦଳ ଶାସନରେ ଅଛି, ବିଜେପି ବି ମିଳିମିଶିକିରି 9 ବର୍ଷ ଶାସନରେ ଥିଲେ। ଯଦି ବିଜୁ ଜନତା ଦଳ ବିଜେପି ଦଳ ବର୍ତ୍ତମାନ ଗୋଟିଏ ଦଳ, ଏ ଗୋଟିଏ ଦଳ ଯଦି ପେଶା ଆଇନ ଆଣିବା ପାଇଁ କଂଗ୍ରେସ ଦଳ ସବୁବେଳେ ଦାବି କରି ଆସୁଛି, କାହିଁକି ରାଜ୍ୟ ସରକାର ପେଶା ଆଇନ ଆଣୁନାହାନ୍ତି? ଯଦି ଦରଦ ଅଛି, ଯଦି ଆଦିବାସୀ ଜାତି ପାଇଁ, ତାଙ୍କ ଧର୍ମ ପାଇଁ, ତାଙ୍କ ସଂସ୍କୃତି ପାଇଁ ଯଦି ଦରଦ ଅଛି, ତାହେଲେ ପେଶା ଆଇନ ଲାଗୁ କରନ୍ତୁ। ମୁଁ ସ୍ଲୋଗାନ ଦେଉଥିଲି, ପେଶା ଆଇନ ଆମର ଦାବି, ସରକାର ତୁମେ ପେଶା ଆଇନ ତୁରନ୍ତ ଆଣ, ଆଇନ କରିକିରି ତାକୁ ବିଲ୍ କରିକିରି ତୁରନ୍ତ ଆଣନ୍ତୁ ପେଶା ଆଇନ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ତୁରନ୍ତ ପେଶା ଆଇନ ଆଣିବା ପାଇଁ ଆମର ଦାବି ରହିଛି, ଆପଣ ପେଶା ଆଇନ ଆଣନ୍ତୁ। ଦେଖନ୍ତୁ, କ୍ୟାବିନେଟ୍ରେ ପାସ୍ କଲେ ସାଧାରଣ ବର୍ଗ ଲୋକ ଆଦିବାସୀ ଜମି ଖରିଦ କରିପାରିବେ, କିଣିପାରିବେ। ଦ୍ୱିତୀୟଟି ହେଲା ଯେ ପେଶା ଆଇନ ପାଇଁ ସାଧାରଣ ବର୍ଗ ଚାରିଆଡ଼େ ଦାବି ହେଉଛି। ଯେହେତୁ କ୍ୟାବିନେଟ୍ରେ ସେମାନେ ଭୁଲ ନିଷ୍ପତ୍ତି ନେଇଛନ୍ତି, ତାକୁ ଘଣ୍ଟ ଘୋଡ଼ାଇବା ପାଇଁ, ତାକୁ କଭର କରିବା ପାଇଁ ଜଣେ ଆଦିବାସୀ ଲୋକଙ୍କୁ, ଆଦିବାସୀ ବିଧାୟକକୁ ସିଏ ଉପବାଚସ୍ପତି କରିଛନ୍ତି। ଆମେ ତ ସ୍ୱାଗତ କରିଛୁ, ଉପବାଚସ୍ପତି ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ। ସେ ଆଦିବାସୀ ଲୋକ, ତାଙ୍କ ବସିବାର ଅଧିକାର ଅଛି, ବସିବା ଉଚିତ ବି। ୟା ପୂର୍ବରୁ ମଧ୍ୟ ମାରାଣ୍ଡି, ଶ୍ରୀଯୁକ୍ତ ମାରାଣ୍ଡି ପୂର୍ବତନ ବାଚସ୍ପତି, ସିଏ ବି ଆଦିବାସୀ ଥିଲେ ମୟୂରଭଞ୍ଜ ଜିଲ୍ଲାର। ୟା ଭିତରେ ସରକାର ଆଦିବାସୀ କଥା ଭୁଲି ଯାଇଥିଲେ, ବର୍ତ୍ତମାନ ପୁନର୍ବାର ସରକାରଙ୍କ ମନେ ପଡ଼ିଛି ଆଦିବାସୀଙ୍କୁ, ଆଦିବାସୀ ଜଣେ ବିଧାୟକ ମହୋଦୟଙ୍କୁ ଆଜି ଉପବାଚସ୍ପତି କରିଛନ୍ତି, ଆମେ ସ୍ୱାଗତ କରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।